भक्तबंधु आमर आखंडालेश्वर मंदिर परिसर में वार्षिक उत्सव चालू रही। प्रिय बंधु अभिषेक जेना एवं तांकर धर्मपत्नी यही उत्सव को कर्ता हुई समापन कर जय शिव शंभु हर हर महादेव।
জগন্নাথ ব্রহ্ম নাম নাম জগন্নাথ ব্রহ্ম নাম কত রাম জগন্নাথ বন্ধু और ब्रह्म नाम ଚାଲିଛି ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ନାମ ଚାଲୁ ରହିଛି। জগন্নাথ ব্রহ্ম নাম কত রাম ମହାପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟକ୍ରମ ଆପଣମାନେ ଭାଇମାନେ ଏବଂ ମୁରବୀମାନେ 2 ଦିନ ହେଲାଣି କରି ଆସୁଛନ୍ତି। ଆଉ ଆସନ୍ତା ପୂର୍ଣ୍ଣାହୁତି କିପରି କେମିତି ପାଳନ କରିବେ ସେ ବିଷୟରେ ଆଜ୍ଞା ମୋତେ କୁହନ୍ତୁ। ଉଦୟବଟ ଧାମ ମାଳିକା ବର୍ଣ୍ଣିତ ଧାମ, ଯେଉଁ ଧାମରେ କଳ୍କି ଅବତାର ହେବାର ଭବିଷ୍ୟତବାଣୀ ମାଳିକା କରିଛନ୍ତି। ସେହି ଧାମରେ ଜଗନ୍ନାଥ ମନ୍ଦିର ଗତ ବର୍ଷ ଏହି ଦିନ ପ୍ରତିଷ୍ଠା ହୋଇଥିଲା ଏବଂ ମହାପ୍ରଭୁ ଜଗନ୍ନାଥ ପ୍ରଥମ ସିଂହାସନ ବିଜେ କରିଥିଲେ
ସେଇ ଦିନଟାକୁ 3 ଦିନ ଧରିକରି ଆମେ ପାଳନ କରୁଛୁ। 24, 25, 26 3 ଦିନ ଧରି ମହା ଆଡ଼ମ୍ବରରେ ଏଠାକାର ଯୁବକ ବୃଦ୍ଧ ଆବାଳ ବୃଦ୍ଧ ବର୍ଣ୍ଣିତ ସମସ୍ତଙ୍କର ସହଯୋଗରେ ଏଠି ମହା ଖୁସି ଉଲ୍ଲାସରେ ଜଗନ୍ନାଥଙ୍କର ଏହି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏଠି ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁ, ପୋଲିସ ଭାଇମାନେ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କର ସହଯୋଗ ଏବଂ ଆମର ଏଠି ବ୍ରାହ୍ମଣମାନଙ୍କର ଯେଉଁ ରାତ ଦିନ ମନ୍ତ୍ର ପାଠ ମନ୍ତ୍ର ଉଚ୍ଚାରଣ ଚାଲିଛି, ଯଜ୍ଞ ଧ୍ୱନି ଚାଲିଛି, ଅହରାତ୍ର ଯଜ୍ଞ ତପ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ନାମଯଜ୍ଞ ଚାଲିଛି। ତେଣୁ ଏ ପରିବେଶ ବହୁତ ସୁନ୍ଦର ହେଇଛି। ଆଉ ବଡ଼ ପରିମାଣର ପ୍ରସାଦ ସେବନ ମଧ୍ୟ ଚାଲିଛି। ଏଠି ପୁରା ଏକଦମ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ତେଣୁ ସମସ୍ତଙ୍କୁ ଏହି ଜଗନ୍ନାଥ ମହୋତ୍ସବରେ ଜଗନ୍ନାଥଙ୍କ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ନିମନ୍ତ୍ରଣ। ସମସ୍ତେ ଏଠି ଆସି ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ପୂର୍ଣ୍ଣାହୁତି ସୋମବାର 26 ତାରିଖ ନାଇଁକି? 26 ତାରିଖ ସେଥି ନିମନ୍ତେ ଆମେ ସମସ୍ତଙ୍କୁ ସବିନୟ ନିମନ୍ତ୍ରଣ କରୁଛୁ। ଆପଣମାନେ ଗୁଆ, ନଡ଼ିଆ, ଅରୁଆ ଚାଉଳ, ଘିଅ, ମହୁ, କନ୍ଦ, ସୁନା, ରୂପା ତଥା ଆର୍ଥିକ ପ୍ରୋତ୍ସାହନ ସହଯୋଗ ରାଶି ପ୍ରଦାନ କରି ମହାପ୍ରଭୁଙ୍କର ଉପଲାଭ କରିବା ହେବେ। ସଙ୍ଗେ ସଙ୍ଗେ ବହୁଳ ପରିମାଣରେ ମହାପ୍ରସାଦ କରାହେଉଛି। ଆପଣମାନେ ସପରିବାରରେ ପ୍ରସାଦ ସେବନ କରିବେ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିବା ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମୋର ବନ୍ଧୁ ବିଭୁ ବାବୁ। ମହାପ୍ରଭୁଙ୍କର ଜୟ ହେଉ। ଆଉ ପ୍ରଭୁଜୀ, ମହାପ୍ରଭୁଙ୍କର ପ୍ରଥମ ବାର୍ଷିକୀ ଉତ୍ସବ ମହାସମାରୋହରେ ଭାଇମାନେ ସମସ୍ତେ ଆପଣଙ୍କ ସାଥିରେ ସହଯୋଗ କରି ପାଳନ କରୁଛନ୍ତି। ଆପଣ ସେ ବିଷୟରେ ପଦେ କୁହନ୍ତୁ। କେମିତି କ'ଣ ପ୍ଲାନିଂ କରୁଛନ୍ତି, କେମିତି କ'ଣ କରୁଛନ୍ତି ପଦେ କହୁନାହାନ୍ତି। ଏଇଠି ଆମର ମା ଭଉଣୀମାନେ ପରିବା କଟା କାର୍ଯ୍ୟରେ ଲାଗିଛନ୍ତି। ପ୍ରଭୁଙ୍କ ପ୍ରସାଦ ତିଆରି ହେବ, ଭକ୍ତମାନେ ସେବନ କରିବେ, ପ୍ରଭୁଙ୍କ ଭୋଗ ଲାଗି ହେବ। ଏଇଠି ଆମର ସୁନା ଭାଉଜ ଏଇଠି ବସୁଛନ୍ତି, ଏ ଦେଖନ୍ତୁ। ଆଉ ଏସବୁ କଟା ହେଇଯାଇଛି। ଟମାଟୋ, ଆଉ କୁକୁଡ଼ା କଟା ଚାଲିଛି। ସବୁ ପରିବା କାଟି ସାରିଲେଣି। ପ୍ରାୟତଃ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଯିବ।
ଇଏ ହେଉଛନ୍ତି ମୋର ମଉସା। କେବଳ ମଉସା ନୁହନ୍ତି, ଆମମାନଙ୍କର ବାପା ମା। ପ୍ରଭୁଙ୍କ କାର୍ଯ୍ୟ ଅହରହ କରି ଆସୁଛନ୍ତି। ସକାଳ ସନ୍ଧ୍ୟା ଯେତେବେଳେ ଡାକିବେ ମଉସା ହସିଦେବେ, ମଉସା ହସିଦେବେ ଏବଂ ପ୍ରଭୁଙ୍କ କାର୍ଯ୍ୟ କରି ଚାଲିଥିବେ। ତେଣୁ ଆମେ ସବୁବେଳେ ତାଙ୍କ ପାଦ ପଦ୍ମରେ ଆମେ କୋଟି କୋଟି ପ୍ରଣାମ କରୁଛୁ। ଜୟ ଜଗନ୍ନାଥ। ଭକ୍ତଙ୍କ ପାଇଁ ରୂପ ମୋର ତେଣୁ କଳଙ୍କି ଅବତାର ଉଦୟ ବଟ ମୂଳେ ବାସ এইঠাରୁ বিষୟ হইলা সম্পূর্ণ যাইছি গোসা গোস করিবে বদন জানর জালিয়ে দেবে চালে খায়ে পানি সেই করি নারায়ণ পদর গাছিনি নারায়ণ নাম যেন সাগর হইলা তেণু করে সেবা করে মতি তরণিলা হরি বল।